नाही की बसा नाही पाणी कोण असलं ମତେ ଲାଗୁଛି ଏଇଟା ଗୋଟେ ଡାହାଣୀ ବୋଧେ ହେଲେ ମୁଁ ତ ଡରିବା ଝିଅ ନୁହଁ ଝାଡୁ ଗଲା କୁଆଡେ ତମେ ଯଦି ଘରେ ନଥାନ୍ତ ଏ ବୁଢାଟା ଯେମିତି ହିଟ୍ ହେଇକି ଆସିଥିଲା ଜାଳ ସବୁ ଛାଣି ଦେଇଥାନ୍ତା 70 ବର୍ଷର ବୁଢା ଇଞ୍ଜିନ ଅଏଲ ଅଭାବରୁ ଇଞ୍ଜିନ ସିଚ୍ ହବାକୁ ଗଲା ଧମାଧମ ଚାଲିବ ବରାବର ଚାଲିବ କେତେ ବୁଢା ଲଙ୍ଗଳ ଚାଷ ପୁରା 108 କରିବ ତମ ଲଙ୍ଗଳ ମୁଣ୍ଡ ପୁଣି ଏତେ ସ୍ପିଡ୍ ଅଛି ଚାଉନ ବସିଲା ତମ ପାଖରେ ରହିଲି ବିହନ ବୁଣିଲ ହଳ କଲ ଚାଷ କଲ ଗଜା ହେଲାନି ମୁଁ ଖାଲି କଷ୍ଟରେ ରହିଲି ଗଜା ପଳେଇଦବ ତୁ ତା ଲଙ୍ଗଳ ତ ତମକୁ ଚାଷ କରିଦବୁ ଖାଲି ସେତିକି ନୁହଁ ଏ ବର୍ତ୍ତମାନ 4 ମାସର ଅନ୍ତଃସନ୍ଧା ମାନେ ଡେଲିଭରି यहाँ ଭିତରେ ବିଜେପି ବଦା କରି ତା ଦେଶକୁ ଭୋଗ କରିଦେଲୁ ଜିନିଷ ସେଇଆ କ'ଣ କରିବି ତୁ ବଦା କରିଦେଲୁ ଏ ସାରା ତାଙ୍କେ ଆସିବା ବୋଲି ହଇରାଣ ମୋ ପେଣ୍ଡୁ ହଇରେ ମୋ ମାଇପଟାକୁ ମତେ ଦେଇଦେଲେ ତା ବିନା ମୁଁ ଜମା ସମ୍ଭାଳି ପାରୁନି ମୋର ଯାହା ହଉଛି Dabidio, Dabidi bekte seyir dara mala, suno pendu hari re, keli bina koto mala, suno koro bare, asita maudara, asita bekale, asita mala, mere chale Dabidio, Dabidi bekte seyir bolo. देखिए जंत्रणा उपासना पाइब।